ଅଲମ୍ପିକରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଭାରତ। ଏଥର ରେକର୍ଡ ସଂଖ୍ୟକ ଭାରତୀୟ ପ୍ରତିଯୋଗୀ ଭାଗ ନେବେ ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ। 119 ଜଣ ଆଥଲେଟଙ୍କ ସମେତ 228 ଜଣ ସଦସ୍ୟ ବିଶିଷ୍ଟ ବିଶାଳ ଟିମ୍ ଭାଗ ନେବ ଅଲମ୍ପିକରେ। ମୋଟ 85ଟି ବିଭାଗରେ ଅଂଶଗ୍ରହଣ କରିବେ ଭାରତୀୟ ପ୍ରତିଯୋଗୀ। ଏଥର ଟୋକିଓ ଅଲମ୍ପିକ 2020ରେ ଭାରତ ବିଶ୍ୱ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବା ସହିତ ପୂର୍ବ ଅପେକ୍ଷା ଅଧିକ ପଦକ ଜିତିବ ବୋଲି ଆଶା ବଢ଼ାଇଛି। କାରଣ ଚଳିତ ବର୍ଷ ଭାରତର 119 ଜଣ ଆଥଲେଟଙ୍କ ସମେତ ମୋଟ 228 ଜଣ ସଦସ୍ୟ ବିଶିଷ୍ଟ ଏକ ବିଶାଳ ଟିମ୍ ଟୋକିଓ ଯିବେ ବୋଲି ଜଣାପଡ଼ିଛି। ଭାରତୀୟ ଅଲମ୍ପିକ ସଂଘ ଅଧ୍ୟକ୍ଷ ନରିନ୍ଦର ବାତ୍ରା ଏ ବାବଦରେ ସୂଚନା ଦେଇ କହିଛନ୍ତି, 119 ଜଣ ଆଥଲେଟଙ୍କ ମଧ୍ୟରୁ 76 ଜଣ ପୁରୁଷ ଏବଂ 52 ଜଣ ମହିଳା ପ୍ରତିଯୋଗୀ ଅଛନ୍ତି। ମେଡାଲ ଥିବା 85ଟି ପ୍ରତିଯୋଗିତା କାଟାଗୋରୀ ପାଇଁ ଭାରତୀୟ ପ୍ରତିଯୋଗୀମାନେ ସେମାନଙ୍କର ଦକ୍ଷତାର ପରୀକ୍ଷା ଦେବେ। ତେଣୁ ଏହି ଅଲମ୍ପିକରେ ଭାରତର ପ୍ରତିଯୋଗୀଙ୍କ ସଂଖ୍ୟା ସର୍ବାଧିକ ରହିବ ବୋଲି କୁହାଯାଇଛି। ଗତ ରିଓ ଅଲମ୍ପିକରେ 118 ସଦସ୍ୟ ବିଶିଷ୍ଟ ଟିମ୍ ଅଂଶଗ୍ରହଣ କରିଥିଲେ। ସୂଚନା ଅନୁସାରେ ଭାରତରୁ ଟୋକିଓ ଯିବାକୁ ଥିବା ପ୍ରଥମ ଦଳ 17 ଜୁଲାଇରେ ଯାତ୍ରା କରିବ। ଏଥିରେ ମୋଟ 90 ଖେଳାଳି ଓ ଅଧିକାରୀ ରହିବେ। ତେବେ ତା ପୂର୍ବରୁ ୟୁରୋପରେ ଥିବା ଭାରତୀୟ ନୌଚାଳନା ପ୍ରତିଯୋଗୀ ଦଳର 4 ଖେଳାଳି ଓ କୋଚ୍ ମଙ୍ଗଳବାର ଟୋକିଓରେ ପହଞ୍ଚି ସାରିଥିବାର ଜଣାପଡ଼ିଛି। I would like to share with the honorable prime minister ki hamara jo delegation Tokyo ja raha hai usme 67 male athletes, 52 female athletes, 58 team officials, 43 alternate athletes and other officials aur 8 contingent staff। Total hamara contingent 228 ka hai। भारत के एथलीट 85 मेडल पॉसिबिलिटीज पर कम्पीट करेंगे टोक्यो ओलंपिक्स में। सर भारत का पहला कंटिंजेंट 17 जुलाई 2021 को भारत से टोक्यो के लिए जाएगा। टोक्यो ओलंपिक 2020 आसंता 23 जुलाई रु 8 अगस्त जाए अनुष्ठित हेबार कार्यक्रम रहिछि। महामारी कोरोना पई खेल मध्यरे स्टेडियम रे दर्शकों प्रवेश को प्रतिबंधित करा जाइछि। क्रीडा आयोजित होइतिबा अंचल रे इमरजेंसी जारी करा जाइछि। ब्यूरो रिपोर्ट, अर्गस न्यूज़।